ଗପଟିର ନାଁ ମୂଷା ହେଲା ସୂର୍ଯ୍ୟଠାରୁ ବଡ଼। ବହୁ ପୂର୍ବକାଳର କଥା। ଗଙ୍ଗାନଦୀ କୂଳରେ ଜଣେ ଋଷି ବାସ କରୁଥିଲେ। ମନ୍ତ୍ର ବଳରେ ସେ ବହୁ ଅଦ୍ଭୁତ କାର୍ଯ୍ୟ କରିପାରୁଥିଲେ। ଦିନେ ସେ ନଦୀରେ ସ୍ନାନ ସାରି ଜପ କରୁଥାନ୍ତି। ଏହି ସମୟରେ ଛଞ୍ଚାଣ ପାଟିରୁ ଗୋଟାଏ ମୂଷାଛୁଆ ତାଙ୍କ ହାତ ଉପରେ ଖସି ପଡ଼ିଲା। ମାଈ ମୂଷାଟି ଭୟରେ ସେ ଗୋଟା ସୁଦ୍ଧା ଥରୁଥାଏ। ଋଷି ଦେଖିଲେ ତା କଅଁଳ ଦେହଟି ଖରାରେ ଚିକ୍ ଚିକ୍ କରୁଛି। ଛୋଟିଆ ଆଖି ଦୁଇଟିରେ ସେ ଏଣିକି ତେଣିକି ଚାହୁଁଛି। ତାକୁ ହାତରେ ଧରି ଋଷି ଭାବିଲେ, ଈଶ୍ୱର ବୋଧହୁଏ ଏ ଜୀବଟାକୁ ବଞ୍ଚାଇ ରଖିବାକୁ ଚାହାନ୍ତି। ତା ନ ହୋଇଥିଲେ ସେ କ'ଣ ଛଞ୍ଚାଣ ପାଟିରୁ ଖସି ପଡ଼ିଥାନ୍ତା? ଯେତେବେଳେ ମୋ ହାତରେ ପଡ଼ିଛି ମୁଁ ଏହାକୁ ରଖିବି। ଋଷିଙ୍କର ଶ୍ରଦ୍ଧା ହେଲା। ତେଣୁ ମନ୍ତ୍ର ବଳରେ ସେ ତାକୁ ଗୋଟିଏ ମଣିଷ ପିଲା କରିଦେଲେ। ଝିଅଟିକୁ ନେଇ ଋଷି ଘରକୁ ଗଲେ ଓ ତାର ସ୍ତ୍ରୀଙ୍କ କୋଳରେ ଦେଇ କହିଲେ, ତୁମେ ପିଲାଟିଏ ଖୋଜୁଥିଲ ପରା, ଏଇ ନିଅ, ଈଶ୍ୱର ଏ ପିଲାଟି ଆମକୁ ଦେଇଛନ୍ତି। ଋଷିପତ୍ନୀ ସମସ୍ତ ଘଟଣା ଶୁଣି ଭାରି ଖୁସି ହେଲେ ଏବଂ ନିଜର କନ୍ୟା ପରି ସେ ପିଲାଟିକୁ ଆଦରରେ ପାଳିଲେ। ଝିଅଟି ବାପା ମାଙ୍କର ଖୁବ୍ ଗେହ୍ଲା ହୋଇଥାଏ। ସେ ଯେତେବେଳେ ଯାହା ମାଗେ ଋଷି ତାହା ଆଣି ତାକୁ ଯୋଗାଇ ଦିଅନ୍ତି। କ୍ରମେ ସେ ଝିଅଟି ବଡ଼ ହେଲା। ତା ପରି ସୁନ୍ଦରୀ କନ୍ୟା ସେ ଖଣ୍ଡମଣ୍ଡଳରେ କେହି ନଥିଲେ। ଦିନେ ଋଷି ତାଙ୍କ ସ୍ତ୍ରୀଙ୍କୁ କହିଲେ, ଝିଅର ବିବାହ ବୟସ ହୋଇଗଲାଣି। ଗୋଟିଏ ଉପଯୁକ୍ତ ପାତ୍ର ହାତରେ ତାକୁ ବିବାହ ଦେବା। ସବୁଠାରୁ ଯେ ବଡ଼ ଆମ ଝିଅ ତାକୁ ହିଁ ବିବାହ କରିବ। କ'ଣ କହୁଛ? ଋଷିପତ୍ନୀ ବା ମନା କରନ୍ତେ କାହିଁକି? ତେବେ ସବୁଠାରୁ ବଡ଼ କିଏ? ଦୁହିଁଙ୍କ ଭିତରେ ବିଚାର ଚାଲିଲା। ଦୀର୍ଘ ଆଲୋଚନା ପରେ ଋଷି କହିଲେ, ମୋ ମତରେ ସୂର୍ଯ୍ୟ ସବୁଠାରୁ ବଡ଼। କାରଣ ସେ ସୃଷ୍ଟିକୁ ବଞ୍ଚାଇ ରଖିଛନ୍ତି। ଆମ ଝିଅ ତାଙ୍କୁ ହିଁ ବିବାହ କରିବ। ଋଷିଙ୍କ ପକ୍ଷରେ ଅସାଧ୍ୟ ବା କ'ଣ? ତାଙ୍କୁ ତ ମନ୍ତ୍ରବିଦ୍ୟା ଜଣା ଅଛି। ତେଣୁ ସେ ସୂର୍ଯ୍ୟଙ୍କୁ ସ୍ମରଣ କଲାମାତ୍ରେ ସୂର୍ଯ୍ୟ ଆସି ତାଙ୍କ ଆଗରେ ଉପସ୍ଥିତ ହେଲେ। ସୂର୍ଯ୍ୟ ପଚାରିଲେ, ମୁନିବର, ମୋତେ କାହିଁକି ଡାକିଲେ? ଋଷି କହିଲେ, ମୋର ଗୋଟିଏ ରୂପବତୀ ଓ ଗୁଣବତୀ କନ୍ୟା ଅଛି। ତାକୁ ତୁମ ସଙ୍ଗେ ବିବାହ ଦେବା ମୋର ଇଚ୍ଛା। କିନ୍ତୁ ସୂର୍ଯ୍ୟ କିଛି ଉତ୍ତର ନ ଦେଉଣୁ ସେ ଝିଅ କହିଲା, ନା ନା, ମୁଁ ତାଙ୍କୁ ବିବାହ ହେବି ନାହିଁ। ତାଙ୍କ ଦେହ ଭାରି ଗରମ। ତାଙ୍କ ପାଖରେ ରହିଲେ ମୁଁ ପୋଡ଼ି ଜଳିଯିବି। ତାଙ୍କଠାରୁ ଆଉ ଭଲ କିଏ ଅଛି ଦେଖ। ଋଷି ଏହା ଶୁଣି ମନ କଷ୍ଟ କଲେ। ସେ ଯାହାକୁ ସବୁଠାରୁ ବଡ଼ ବୋଲି ବାଛିଥିଲେ, ଝିଅ ତାକୁ ପସନ୍ଦ କଲା ନାହିଁ। ସେ ଆଉ କ'ଣ କରିବେ? କାହାକୁ ବାଛିବେ? ସୂର୍ଯ୍ୟଙ୍କୁ ପଚାରିଲେ, ତୁମଠାରୁ ବଡ଼ ଆଉ କିଏ ଅଛି? ସୂର୍ଯ୍ୟ କହିଲେ, ମେଘ ମୋ ଠାରୁ ବଡ଼। ସେ ମୋ ମୁହଁକୁ ଢାଙ୍କି ଦେଲେ ମୁଁ କିରଣ ଦେଇପାରେ ନାହିଁ। ଏହା କହି ସୂର୍ଯ୍ୟ ଚାଲିଗଲେ। ତାପରେ ଋଷି ମେଘକୁ ସ୍ମରଣ କଲେ। ମେଘ ଆସିବାରୁ ସେ ତାକୁ କନ୍ୟାର ବିବାହ ପ୍ରସ୍ତାବ ଶୁଣାଇଲେ। ମାତ୍ର ମେଘ ଉତ୍ତର ଦେବା ପୂର୍ବରୁ ଋଷିକନ୍ୟା କହିଲା, ନା ବାପା, ଏଡ଼େ କଳା ଅସୁନ୍ଦର ବରକୁ ମୁଁ ବିବାହ ହେବି ନାହିଁ। ଋଷି ଏହା ଶୁଣି ବଡ଼ ଅଡ଼ୁଆରେ ପଡ଼ିଲେ। ମେଘଠାରୁ ଆଉ କିଏ ବଡ଼ ଅଛି ପଚାରିବାରୁ ସେ କହିଲା, ପବନ ମୋ ଠାରୁ ବଡ଼। ସେ ମୋତେ ଯୁଆଡ଼େ ଇଚ୍ଛା ସିଆଡ଼େ ଉଡ଼ାଇ ନିଏ। ଏହାପରେ ପଡ଼ିଲା ପବନର ପାଳି। ଋଷିଙ୍କ ଡାକରା ପାଇ ସେ ମଧ୍ୟ ଆସିଲା। କିନ୍ତୁ ତାଙ୍କୁ ବିବାହ ପ୍ରସ୍ତାବ ଦେବା ପୂର୍ବରୁ ତାଙ୍କ ଝିଅ କହିଲା, ନା ବାପା, ଏ ମହାଶୟ ଦୁନିଆ ସାରା ଚକ୍ର ପରି ଘୁରୁଥାନ୍ତି। ଏପରି ଅସ୍ଥିର ପୁରୁଷକୁ ମୁଁ ବିବାହ ହେବି ନାହିଁ। ଗୋଟାଏ ଦୀର୍ଘ ନିଶ୍ୱାସ ପକାଇ ଋଷି ବସି ପଡ଼ିଲେ। ସୂର୍ଯ୍ୟ, ମେଘ, ପବନ ଏମାନେ ଯେଉଁଠି ପସନ୍ଦ ନ ହେଲେ ଆଉ କାହାକୁ ବା ସେ ଡାକିବେ? ଦେବତାମାନଙ୍କ ଠାରୁ ବଡ଼ କ'ଣ କିଏ ଅଛି? ସେ ଭାବିଲେ ଝିଅ ଅବିବାହିତା ରହିଯିବ। ହତାଶ ମନରେ ସେ ପବନକୁ ପଚାରିଲେ, ତୁମଠାରୁ ବୋଧହୁଏ ବଡ଼ ଆଉ କେହି ନଥିବ? ପବନ କହିଲା, ହଁ, ପର୍ବତ ମୋ ଠାରୁ ବଡ଼। ମୁଁ ସମସ୍ତଙ୍କୁ ଉଡ଼ାଇ ନିଏ, କିନ୍ତୁ ତାକୁ ଇଞ୍ଚେ ବି ଟଳାଇ ପାରେ ନାହିଁ। ଋଷିଙ୍କ ହତାଶ ପ୍ରାଣରେ ଆଶା ପଶିଲା। କିନ୍ତୁ କିଏ ଜାଣେ କନ୍ୟା ତାକୁ ଗ୍ରହଣ କରିବ କି ନାହିଁ। ତଥାପି ସେ ଡାକିଲେ ଏକ ପର୍ବତ ଆସିଲା। ଋଷି ତାକୁ ପଚାରିଲେ, ମୋ ଝିଅକୁ ତୁମେ ବିବାହ ହେବ? ମୁଁ ଏଥିପାଇଁ ତୁମକୁ ଡକାଇଛି। କିନ୍ତୁ ଋଷିଙ୍କ ପାଟିରୁ କଥା ନ ଶୁଣୁଣୁ ତାଙ୍କ ଝିଅ ଆଗ ବଢ଼ି କହିଲା, ଇରେ ବାପ୍ରେ, ଏଡ଼େ ଟାଣ, ଏତେ ଉଚ୍ଚା, ମୁଁ ଏହାଙ୍କୁ ବିବାହ ହେବି ନାହିଁ। ନା ବାପା, ଆଉ ଦେଖ କିଏ ଭଲ ଅଛି। ଋଷିଙ୍କର ବୁଦ୍ଧି ହଜିଲା। ସେ ଥକ୍କା ମାରି ବସି ପଡ଼ିଲେ। ବରପାତ୍ରଟାଏ ପାଇବାକୁ ଏଡ଼େ ଅସୁବିଧା ହେବ ବୋଲି ସେ ଭାବି ନଥିଲେ। ପର୍ବତକୁ ସେ ଆଉ କାହିଁକି ପଚାରିବେ? ସେ କ'ଣ ଏମିତି ଜଣ ଜଣ କରି ଡାକୁଥିବେ, ଆଉ ଝିଅ ତାଙ୍କୁ ଗୋଟି ଗୋଟି ବିଦାୟ ଦେଉଥିବ? ଅତି ଲଜ୍ଜାର କଥା। ପୁଣି ଭାବିଲେ, ଆଉ ଥରେ ଚେଷ୍ଟା କରିବି, ଏଇ ଶେଷ। ଏହିପରି ବିଚାର କରି ସେ ପର୍ବତକୁ ପଚାରିଲେ, ତୁମଠାରୁ ବଡ଼ କିଏ ଅଛି କି? ପର୍ବତ କହିଲା, ହଁ ଋଷି, ମୂଷା ମୋ ଠାରୁ ବଡ଼। ମୁଁ ଯେତେ ଶକ୍ତ ହେଲେ ମଧ୍ୟ ସେ ମୋ ଦେହରେ ଗାତ କରିଦିଏ। ସେତେବେଳକୁ ଋଷି ବିରକ୍ତ ହୋଇଯାଇଥିଲେ। ଭଲ ମନ୍ଦ ବିଚାର କରିବାକୁ ତାଙ୍କର ଆଉ ଧୈର୍ଯ୍ୟ ନଥିଲା। ସେ ସାଙ୍ଗେ ସାଙ୍ଗେ ସ୍ମରଣ କଲେ ମୂଷାକୁ। ମୂଷାଟିଏ ଆସି ପହଞ୍ଚିଲା।
ତାକୁ ଦେଖିଲା ମାତ୍ରେ ଋଷିକନ୍ୟା ଆନନ୍ଦରେ ନାଚି ଉଠି କହିଲା, ବାପା, ଇଏ ମୋ ଉପଯୁକ୍ତ ବର। ମୁଁ ଏହାଙ୍କୁ ବିବାହ ହେଲେ ଖୁବ୍ ଖୁସି ହେବି। ଋଷି ଟିକିଏ ଚିନ୍ତା କଲେ। ତାଙ୍କ ମନ୍ତ୍ର ବଳରେ ସିନା ମୂଷାଛୁଆ ମନୁଷ୍ୟ ହୋଇଯାଇଥିଲା, ମାତ୍ର ସେ ତା ପ୍ରକୃତି ଛାଡ଼ି ନଥିଲା। ପ୍ରକୃତି ସହଜରେ ବଦଳେ ନାହିଁ। ସେଥିପାଇଁ ଲୋକେ କହନ୍ତି, ଢିଙ୍କି ସ୍ୱର୍ଗକୁ ଗଲେ ଧାନ ଫୁଟେ। ତାଙ୍କ କନ୍ୟା ମଣିଷ ହେଲେ ସୁଦ୍ଧା ମୂଷା ଘରେ ଜନ୍ମ ହୋଇଥିଲା। ସେ କିପରି ସୂର୍ଯ୍ୟ ଦେବତାଙ୍କୁ ବିବାହ ହୋଇଥାନ୍ତା? ତେଣୁ ସେ ଠିକ୍ ସାଥୀ ବାଛିଛି। ଋଷି ତାଙ୍କ ଭୁଲ ବୁଝିପାରି ମନ୍ତ୍ର ବଳରେ ସେ ଝିଅକୁ ପୁଣି ମୂଷା କରିଦେଲେ। ଦୁଇଟି ଯାକ ମୂଷା ସାଙ୍ଗ ହୋଇ ଆନନ୍ଦରେ ବଣକୁ ଚାଲିଗଲେ।